8 ଜାନୁଆରୀ ଗୁରୁବାର ଆଜିର କିଛି ପ୍ରମୁଖ ଖବର। ରାଜ୍ୟରେ ଜନଗଣନା ତାରିଖ ଘୋଷଣା। ରାଜ୍ୟରେ ଆସନ୍ତା ଏପ୍ରିଲ ମାସରୁ ଆରମ୍ଭ ହେବ ପ୍ରଥମ ପର୍ଯ୍ୟାୟ ଜନଗଣନା। ଜନଗଣନା କାର୍ଯ୍ୟରେ ନିଯୁକ୍ତ ଅଧିକାରୀଙ୍କୁ 25,000 ଟଙ୍କା ପ୍ରୋତ୍ସାହନ ରାଶି ମିଳିବ। ଓଡ଼ିଶାରେ ହାଡ଼ଭଙ୍ଗା ଶୀତ। ଶିମିଳିପାଳରେ ତାପମାତ୍ରା 0 ଡିଗ୍ରୀକୁ ଖସିଥିବା ବେଳେ ରାଉରକେଲାରେ 5.1 ଡିଗ୍ରୀ ରେକର୍ଡ କରାଯାଇଛି। ରାଜ୍ୟରେ 23ଟି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି ଓ ଆଗକୁ 3-4 ଦିନ ଏମିତି ଶୀତ ଅନୁଭୂତ ହେବ। ଚାଷୀଙ୍କ ପାଇଁ ଖୁସିର ଖବର, ସ୍ୱାଭାବିକ ହେଲା ମଣ୍ଡି। ମିଲର ମହାସଂଘର ଧର୍ମଘଟ ପ୍ରତ୍ୟାହୃତ ହୋଇଛି। ଆଜିଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମଣ୍ଡି ସ୍ୱାଭାବିକ ରହିବ। ସରକାର 7 ଦିନ ମଧ୍ୟରେ ବକେୟା ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଡାକ୍ତରଙ୍କ ଆନ୍ଦୋଳନ ଓ ଏସ୍ମା। ସରକାର ଏସ୍ମା ଲାଗୁ କରିଥିଲେ ମଧ୍ୟ ଡାକ୍ତର ସଂଘ ଆନ୍ଦୋଳନରୁ ଓହରି ନାହିଁ। ବିଭିନ୍ନ ହସ୍ପିଟାଲରେ ସକାଳେ 9ଟାରୁ 11ଟା ଯାଏଁ ଓପିଡି ବନ୍ଦ ରହୁଛି, ଯାହାଦ୍ୱାରା ରୋଗୀ ହନ୍ତସନ୍ତ ହେଉଛନ୍ତି। କେନ୍ଦୁଝରରୁ ଡିଜିଟାଲ ହେଲ୍ଥ ମିଶନ। କେନ୍ଦୁଝର ଜିଲ୍ଲାରୁ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହେବ। ଏଣିକି ଡାକ୍ତର ବୁକିଂ, ଆପଏଣ୍ଟମେଣ୍ଟ ଓ ଅନ୍ୟ ସେବା ଡିଜିଟାଲ ମଧ୍ୟରେ କରାଯାଇପାରିବ। ଓଡ଼ିଶାରେ ବଡ଼ ନିବେଶ। ଓଡ଼ିଶାରେ 30,000 କୋଟି ଟଙ୍କାର ନିବେଶ କରିବେ ଆକ୍ସିସ୍ ଏନର୍ଜି। ଏହାଦ୍ୱାରା ରାଜ୍ୟରେ 5 ଗିଗାୱାଟ ଅକ୍ଷୟ ଶକ୍ତି ଉତ୍ପାଦନ ହେବା ସହ 5,500 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଆନ୍ତର୍ଜାତିକ ସମାଚାରରେ ଆମେରିକା ସମୁଦ୍ର ମଝିରେ ରୁଷର ଏକ ତେଲ ଟ୍ୟାଙ୍କ ଜବତ କରିଛି, ଯାହାକୁ ନେଇ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଦେଖାଯାଇଛି। ଆଗକୁ ଦୁଇ ଦେଶ ମଧ୍ୟରେ ଯୁଦ୍ଧର ସମ୍ଭାବନା ରହିଛି।